କରୋନା ମହାମାରୀରେ ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କ ପରିବାରକୁ ମିଳିଲା ମୃତ୍ୟୁକାଳୀନ ସହାୟତା। ଯାଜପୁର ବାଲିଚନ୍ଦ୍ରପୁର ଅଞ୍ଚଳର ସାମ୍ବାଦିକ ରତିକାନ୍ତ ବଳଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିଛି। ଆଜି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଏନେଇ ସୂଚନା ଦେଇଥିଲେ। ଏ ସମୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏଭଳି ସହାୟତା ପ୍ରଦାନ କରାଯାଇଥିବାରୁ ମୃତକଙ୍କ ପରିବାର ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ମୁଁ ଏଡିଏମ୍ ରେଭିନ୍ୟୁ ଯାଜପୁର। ଆମର ଜିଲ୍ଲାର ରତିକାନ୍ତ ବଡ଼ ଜଣେ ୱାର୍କିଂ ଜର୍ଣ୍ଣାଲିଷ୍ଟ ଥିଲେ। ସେ ଗତ ଯେଉଁ କୋଭିଡ଼ ମହାମାରୀରେ ତାଙ୍କର ମୃତ୍ୟୁବରଣ କରିଥିଲେ। ରାଜ୍ୟ ସରକାର ନିଷ୍ପତ୍ତି କ୍ରମେ ତାଙ୍କୁ କୋଭିଡ଼ ୱାରିଅର ହିସାବରେ 15 ଲକ୍ଷ ଟଙ୍କାର ଆମେ RTGS ତାଙ୍କ ବିଧବା ପତ୍ନୀ ଝିଲି ବଳଙ୍କୁ ଆଜି ପ୍ରଦାନ କଲୁ। ଏହା ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଥିଲା, ଯେଉଁମାନେ ୱାର୍କିଂ ଜର୍ଣ୍ଣାଲିଷ୍ଟ ଥିଲେ ସେମାନେ ତାଙ୍କୁ କୋଭିଡ଼ ୱାରିଅର ହିସାବରେ ଗ୍ରହଣ କରାଗଲା ଏବଂ ତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 15 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଏ। ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ କୋଭିଡ଼ ୱାରିଅର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆଣ୍ଡ କୋଭିଡ଼ ୱାରିଅର ହିସାବରେ 3 ଜଣଙ୍କୁ ଆମେ 15 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଉଛୁ। ମୁଁ ରଶ୍ମିକାନ୍ତ ବଡ଼, ସାମ୍ବାଦିକ 51 ନ୍ୟୁଜ୍ର ରତିକାନ୍ତ ବଡ଼ଙ୍କ ବଡ଼ ଭାଇ। ଆଉ ଆଜି ଆମର ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଗଣନୀତି ପ୍ରତିନିଧିମାନଙ୍କୁ, କାହିଁକିନା ଦେଶର ଚତୁର୍ଥସ୍ତମ୍ଭ ହିସାବରେ ସେମାନଙ୍କ ସମ୍ମାନ ବହୁତ ଉଚ୍ଚରେ, ଆଉ ରାଜ୍ୟ ସରକାର ସେ ତାଙ୍କ ସମ୍ମାନକୁ ହୃଦୟଙ୍ଗମ କରି ଆଜି ଏ ଯେଉଁ କରୋନା ମହାମାରୀରେ ଯେଉଁମାନେ ମାନେ ଅମର ହୋଇଛନ୍ତି, ମୃତ୍ୟୁରେ କରି ବି ଅତିଥ୍ୟ ହେଉନି, ମାନେ ଅମର ହୋଇଯାଏ ସାରା ଜୀବନ ପାଇଁ, ଆଉ ଦେଶ ପାଇଁ, ଜାତି ପାଇଁ, ଆଉ ଏ ରାଜ୍ୟ ପାଇଁ ଓ ଜିଲ୍ଲା ପାଇଁ ସେମାନଙ୍କର ଅବଦାନ ବହୁତ ଉଚ୍ଚରେ, ଆଉ ତାଙ୍କର ଅତୁଳନୀୟ ଅବଦାନ କେହି କେବେ ବି ଭୁଲି ପାରିବନି। ଆଉ ମୁଁ ଆଜି ନିଜକୁ ବହୁତ ଗର୍ବିତ ମନେ କରୁଛି, ମୁଁ ଜଣେ ସାମ୍ବାଦିକର ଭାଇ ବୋଲି। ରାଜ୍ୟ ସରକାରଙ୍କ ତରଫରୁ କୋଭିଡ଼ ଦେଇଛନ୍ତି, ହୁଏତ ସେ ପରିଶ୍ରମ ଭାଇ ପାଇନପାରେ, କିନ୍ତୁ ତା ପାଇଁ ଗୋଟେ ସମ୍ମାନ ସ୍ୱରୂପ ଗ୍ରହଣ କରୁଛି। ଯାଜପୁରର ବିଭୂତତା କୃଷ୍ଟିଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।